ବଡ଼ବିଲ୍ ପୋଲିସକୁ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲାର ବଡ଼ବିଲ୍ ପୋଲିସ 35 ମେଟ୍ରିକ୍ ଟନ୍ର ଟିଏମ୍ଟି ରୋଡ୍ ଓ ଗୋଟିଏ ଲାଇନ୍ ଟ୍ରକ୍ ସହ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ସୂଚନା ମୁତାବକ ଗତ ଜୁନ୍ 21 ତାରିଖ ଦିନ OD09P5916 ବିଶିଷ୍ଟ ଏକ ଲାଇନ୍ ଟ୍ରକ୍ କୋଇଡ଼ା ସ୍ଥିତ କମାଣ୍ଡ ଷ୍ଟିଲ୍ ପ୍ଲାଣ୍ଟରୁ ଟିଏମ୍ଟି ରୋଡ୍ ଲୋଡ୍ ଦେଇ ଭୋପାଳ ଯିବାର ଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଉକ୍ତ ଟ୍ରକ୍ ଟି ଭୋପାଳରେ ପହଞ୍ଚି ନଥିଲା। ଉକ୍ତ ଲାଇନ୍ ଟ୍ରକ୍ ଲୋଡ୍ ହୋଇଥିବା 35 ମେଟ୍ରିକ୍ ଟନ୍ ଟିଏମ୍ଟି ରୋଡ୍ ଅନ୍ୟତ୍ର ବିକ୍ରି ହୋଇଥିବା ଜାଣିବାକୁ ପାଇଥିଲେ। ଟ୍ରାନ୍ସପୋର୍ଟର ମାଲିକ ରିଜୱାନ ଆଲାମ ଏନେଇ ଗତ ଜୁନ୍ 26 ତାରିଖରେ ବଡ଼ବିଲ୍ ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଏହି କେସ୍କୁ ଭିତ୍ତି କରି ବଡ଼ବିଲ୍ ପୋଲିସ ତଦନ୍ତ ଆରମ୍ଭ କରି ଟ୍ରକ୍ ଡ୍ରାଇଭର ଏମ୍ଡି ଚାନ୍ଦ ଆଲାମ, ଟ୍ରକ୍ ମାଲିକ ବଡ଼ବିଲ୍ ପିଏସ୍ଡି ଅଞ୍ଚଳର ଏମ୍ଡି ୱାଜିର ଆଲାମ ସମେତ ତିନି ଜଣ ଅଭିଯୁକ୍ତ, ବଡ଼ବିଲ୍ ରାଜୀବ ବିହାର ଅଞ୍ଚଳର ପ୍ରିୟଞ୍ଜୟ ବିଶ୍ୱକର୍ମା ଓରଫ ନାଡୁ, ଭୁବନେଶ୍ୱରର ପ୍ରଫୁଲ୍ଲ କୁମାର ପ୍ରଧାନ, ରାଉରକେଲାର ପ୍ରଶାନ୍ତ କୁମାର ସାହୁଙ୍କୁ ଗିରଫ କରିବା ସହ ଭଦ୍ରକ ସାହିରୁ 35 ମେଟ୍ରିକ୍ ଟନ୍ର ଟିଏମ୍ଟି ରୋଡ୍ ଏହାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହାସହ ଉକ୍ତ ଟ୍ରକ୍କୁ ଜବତ ବି କରାଯାଇଛି। ଅଭିଯୁକ୍ତମାନେ ଉକ୍ତ 2 ନମ୍ବର ମାଲିକକୁ 1 ନମ୍ବର କରି 10 ଲକ୍ଷ ଟଙ୍କାରେ ବଡ଼ବିଲ୍ ଜୁଡ଼ା ଅଞ୍ଚଳରେ ବିକ୍ରି କରିବା ପାଇଁ ଗ୍ରାହକ ମଧ୍ୟ ଯୋଗାଡ଼ କରିଥିଲେ। ଜବତ ହୋଇଥିବା ଟ୍ରକ୍ ନମ୍ବରରେ ଅନ୍ୟ ଲେଖାଯାଇଥିବା ଲକ୍ଷ୍ୟ କରାଯାଇଛି। ବଡ଼ବିଲ୍ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ବଡ଼ବିଲ୍ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲ୍ରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।